ହଁ ଆଜ୍ଞା, ମୁଁ ଏଠି ବସିଥିଲି, ପୂଜା କଲି, ପୂଜା କରିକି ସମସ୍ତଙ୍କୁ ପ୍ରସାଦ ବାଣ୍ଟୁଥିଲି। ତ ସମସ୍ତେ ଲୋକ ଯେତେବେଳେ ଆସିକି ମାନେ ପ୍ରସାଦ ଗ୍ରହଣ କରୁଥିଲେ, ତାପରେ ସିନ୍ଦୂର ସବୁ ଏମିତି ଗ୍ରହଣ କରୁଥିଲେ, ମୋତେ ବି ବହୁତ ଖୁସି ଲାଗୁଥିଲା କି ଯେହେତୁ ଗୋଟେ ବ୍ଲେସିଂ ମୋତେ ମିଳୁଛି ବୋଲି ମୁଁ ସେ ଫିଲ୍ କରୁଥିଲି। ବଟ୍ ଯେତେବେଳେ ସମସ୍ତେ ଆସୁଥିଲେ ସେଇ ଟାଇମ୍ରେ, ମୋର ଯେଉଁ ଶ୍ୱଶୁର ଥିଲେ ବାରମ୍ବାର ଆସୁଥିଲେ ଯାଉଥିଲେ, ଆସୁଥିଲେ ଯାଉଥିଲେ। ତ ମୋତେ ଲାଗିଲା କି କ'ଣ ମୋତେ କହିବାକୁ ଚାହୁଁଛନ୍ତି ନା କ'ଣ, ତ ମୁଁ ବୋଧେ ତାଙ୍କୁ ପ୍ରସାଦ ସମସ୍ତଙ୍କୁ ଦଉଛି, ତାଙ୍କୁ ଦଉନି ବୋଲି ତାଙ୍କ କ'ଣ ମାନେ ଅଭିଯୋଗ ଅଛି ବୋଲି ଭାବିକି ମୁଁ ଗୋଟେ ପ୍ରସାଦ ନବ କି ମାନେ କହିଲି। କହିଲା ପରେ ସିଏ କ'ଣ କଲେ, ମୋତେ ପ୍ରସାଦ ଦରକାର ନାହିଁ, ମାନେ ଗୋଟେ ଦରକାର ନାହିଁ, ମୋତେ 2 କେଜି ଲଡ଼ୁ ଦରକାର ବୋଲି ମୋତେ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, 2 କେଜି ଲଡ଼ୁ ଆଣିବି ନେବେ ତ ହେଲେ, ମୁଁ କହିଲି ହଁ ମୁଁ ନେବି ଆଣେ ବୋଲି କହିଲେ। ତ ଠିକ୍ ଅଛି, ମୋର ଗୋଟେ ଷ୍ଟାଫ୍ ଥିଲା, ତାକୁ ମୁଁ ପଠେଇଲି ଯାଇକି ଆଣିଲା। ଯେହେତୁ 2 କେଜି ଲଡ଼ୁ ଧରିକି ଆସିଲି, ଆସିଲା ପରେ ତାଙ୍କୁ ଦେଖୁଥିବେ ଆପଣ କବାଟ ବାଡ଼େଇକି ଡାକିଲି, ବଟ୍ ତାର କିଛି ଆନ୍ସର୍ ଦେଲେନି ଜାଣି ଶୁଣିକି, ବିକଜ୍ ମୋତେ କ'ଣ ତାଙ୍କର ମୁଁ ଜାଣିପାରିଲିନି। ଆଜି ତ ଦେଖନ୍ତୁ ଯେହେତୁ ତାଙ୍କ ବାହାରକୁ ଯାଇଛନ୍ତି, ବୋଧେ କେଉଁ ଖୁସିରେ ଲଡ଼ୁ ମାଗୁଥିଲେ ମୁଁ ଜାଣିପାରୁନି, ବୋଧେ କାହାକୁ ବାହାଘର କରିବା ପାଇଁ ନେବା ପାଇଁ ସେ ଲଡ଼ୁ ମାନେ ଇସାରା କରୁଥିଲେ କି କ'ଣ, ଡବଲ ମିନିଂରେ କ'ଣ କଥା ହଉଥିଲେ ମୁଁ ଜାଣି ତ ପାରିଲିନି। ବଟ୍ ଦେଖନ୍ତୁ ଆଜି ଯଦି ଯଦି ମୁଁ ମାନେ ପାଇଲି କି ଆଙ୍କେ ଯଦି କ'ଣ ଗୋଟେ ଷଡ଼ତନ୍ତ୍ର ମାନେ ଚଲେଇଛନ୍ତି, ଆଙ୍କମାନଙ୍କୁ କଠୋରରୁ କଠୋର ସଜା ମାନେ ଭଗବାନ ଦିଅନ୍ତୁ, ପ୍ଲସ୍ ହାଇକୋର୍ଟର ଜଜ୍ ଦିଅନ୍ତୁ। Thank you.